ନମସ୍କାର ଅର୍ଗସ୍ ବିଗ୍ ବ୍ରେକିଂକୁ ସ୍ୱାଗତ। ପ୍ରମୋଦିନୀଙ୍କୁ କେବେ ମିଳିବ ନା ଏ ପ୍ରଶ୍ନ ଆମେ ସାତ ମାସ ଧରି ପଚାରୁଛୁ। ଏଇ ପ୍ରଶ୍ନ ପଚାରୁଛନ୍ତି ପ୍ରମୋଦିନୀଙ୍କ ମା। ସେ ଗରିବ, ସେଇଥିପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ବି ପୋଲିସ ତାଙ୍କୁ ଗୁରୁତ୍ୱ ଦେଉନି। ଏ ଅଭିଯୋଗ ସେ ଆଣୁଛନ୍ତି ଆଉ ତାଙ୍କ ସହିତ ଅର୍ଗସ୍ ବାରମ୍ବାର ରହିଆସିଛି, ବାରମ୍ବାର ଖବର ପ୍ରସାରଣ କରୁଛି। ଅନ୍ୟ କେହି ହୁଏତ ଏ ଖବର ପ୍ରସାରଣ କରୁନଥିବେ, ଯେହେତୁ ଏ କୌଣସି ବଡ଼ ବ୍ୟକ୍ତିତ୍ୱ ନୁହନ୍ତି ବା ସିଏ ଗରିବ, ସେଇଥିପାଇଁ ତାଙ୍କୁ ହୁଏତ ପୋଲିସ ଗୁରୁତ୍ୱ ଦେଉନି। ଆମେ କିନ୍ତୁ ଲଗାତାର ସାତ ମାସ ଧରି ପ୍ରମୋଦିନୀଙ୍କ ଏ ଯେଉଁ ନ୍ୟାୟ ପାଇଁ ଯେଉଁ ଲଢ଼େଇ ରହିଛି ସେଥିରେ ଅର୍ଗସ୍ ସାମିଲ ହୋଇଛି ଏବଂ ସଦାବେଳେ ସେଇ ଯେଉଁ ଗରିବ ମା ତାଙ୍କ ଦୁଃଖ କଥା ପ୍ରଶାସନ ନିକଟରେ, ପୋଲିସ ନିକଟରେ ପହଞ୍ଚାଇବା ପାଇଁ ଲଗାତାର ଚେଷ୍ଟା କରିଆସୁଛି। ଯଦି ଆମେ ତାଲିକା ଦେଖିବା ତେବେ ପ୍ରମୋଦିନୀଙ୍କ ମା ଏସ୍ପି, ଡିଆଇଜି, ଡିଜି ସମସ୍ତଙ୍କ ପାଖକୁ ଦୌଡ଼ି ଦୌଡ଼ି ଶେଷରେ ନିରାଶ ହୋଇଛନ୍ତି। କାରଣ ସାତ ମାସ ହେଲା ସେ ଯେଉଁ ତାଙ୍କ ଝିଅ ରହିଛନ୍ତି, ତାଙ୍କ ହତ୍ୟାକାରୀକୁ ସେ ଖୋଜୁଛନ୍ତି, ଗୁହାରି କରୁଛନ୍ତି ବାରମ୍ବାର। କିନ୍ତୁ କିଛି ଦିନ ତଳେ ଯେତେବେଳେ ବାରମ୍ବାର ଅର୍ଗସ୍ ପକ୍ଷରୁ ଖବର ପ୍ରସାରଣ କରାଗଲା, ସେଠି ପୋଲିସର ପାଦ ପହଞ୍ଚିଛି। କିନ୍ତୁ ତଥାପି ବି ପୋଲିସର ଭୂମିକାକୁ ନେଇ ସନ୍ଦେହ ଉଠୁଛି। କାରଣ ସାତ ମାସ ପରେ ବି ଯେତେବେଳେ ଯେଉଁଠୁ ମିଳିଥିଲା, ନଦୀ ପଠାରୁ ମିଳିଥିଲା ପ୍ରମୋଦିନୀଙ୍କ ମୃତଦେହ ମିଳିଥିଲା, ସେଠି ଦୁଇଟି ଚପଲ ମିଳିଥିଲା। ତା ଛଡ଼ା ସବୁଠୁ ବଡ଼ ପ୍ରଶ୍ନ ଥିଲା ଯେତେବେଳେ ଦେହରେ କ୍ଷତଚିହ୍ନ ରହୁଛି, ଦୁଷ୍କର୍ମ ପରେ ହତ୍ୟାର ଅଭିଯୋଗ ଆସୁଛି, ସେତେବେଳେ ବି ପୋଲିସ ପ୍ରଥମେ ଏହାକୁ ହତ୍ୟା ବୋଲି କହୁନଥିଲା। କିନ୍ତୁ ବାରମ୍ବାର ଯେତେବେଳେ ଖବର ପ୍ରସାରଣ କରାଗଲା, ପ୍ରମୋଦିନୀଙ୍କ ମା ଯେତେବେଳେ ବାରମ୍ବାର ଅଭିଯୋଗ ଆଣିଲେ, ତାପରେ ଏବେ ପୋଲିସର ପାଦ ପଡ଼ିଛି। ତେବେ ବର୍ତ୍ତମାନ ଆମ ପ୍ରତିନିଧି ପୀତାମ୍ବର ରହିଛନ୍ତି ସେ ଯେଉଁ ପ୍ରମୋଦିନୀଙ୍କ ମାଆଙ୍କ ନିକଟରେ ରହିଛନ୍ତି, ତ ସିଧାସଳଖ ଯିବା ପାଇଁ ଚାହିଁବି ପୀତାମ୍ବରଙ୍କ ନିକଟକୁ, ଯେଉଁଠିକି ପ୍ରମୋଦିନୀଙ୍କ ମା ରହିଛନ୍ତି। ତାଙ୍କ ଦୁଃଖର ସୀମା ଆକଳନ କରିବା ଆମ ପକ୍ଷରେ ସମ୍ଭବ ନୁହେଁ, କିନ୍ତୁ ବାରମ୍ବାର ଅର୍ଗସ୍ ଚାହିଁଛି ଯେ ପ୍ରମୋଦିନୀଙ୍କ ଯେଉଁ ନ୍ୟାୟ ପାଇଁ ଲଢ଼େଇ ରହିଛି ତାକୁ କିଭଳି ଆଗକୁ ନିଆଯିବ, ଏବଂ ସେ ଯେଉଁ ମା ଯାହା ଯିଏ ନିଜ ଝିଅକୁ ହରାଇଛି, ନ୍ୟାୟ ପାଇଁ ବାରମ୍ବାର ଏସ୍ପି, ଡିଜି ସମସ୍ତଙ୍କ ନିକଟକୁ ଯାଉଛନ୍ତି, ତାଙ୍କ ପାଇଁ ଆମେ ମଧ୍ୟ ଆମ ପକ୍ଷରୁ ଚେଷ୍ଟା ଯେତିକି କରିବା କଥା ଆମେ କରୁଛୁ। ତେବେ ପୀତାମ୍ବର, ପ୍ରଥମେ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେଉଁ ପ୍ରମୋଦିନୀଙ୍କ ମା ରହିଛନ୍ତି ଆମ ସହିତ। ବର୍ତ୍ତମାନ ଯେତେବେଳେ ପୋଲିସ ଆସିଛି, ଆଶା ତ ନିହାତି ଭାବରେ ନାହିଁ, ସନ୍ଦେହ ଆସୁଛି କି? କାରଣ ଆମେ ବି ଦେଖେଇଥିଲୁ ଯେତେବେଳେ ପ୍ରମୋଦିନୀ ଯାଉଥିଲେ ଏବଂ ଏସ୍ପି ତାଙ୍କୁ ଦେଖା କରିବାକୁ ମନା କରୁଥିଲେ, ପୋଲିସ ଦେଖା ଦେଉନଥିଲା, ଆଉ ତଦନ୍ତ କିଭଳି ଭାବରେ ଚାଲିଛି ତାହା ତ ସାତ ମାସ ଭିତରେ ସ୍ପଷ୍ଟ ହୋଇପଡ଼ୁଛି ପୀତାମ୍ବର। କମଳାକାନ୍ତ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ତ୍ତମାନ ସମୟଟା ସାତ ମାସ ସରିକି ଆଠ ମାସ ଚାଲିବ, ଅର୍ଥାତ୍ ଗତକାଲି ଆଠ ମାସ ଆରମ୍ଭ ହେବ। ଆଉ ଏଭଳି ଚିତ୍ରରେ ଏଇ ସାତ ମାସ ଭିତରେ ଥାନା ଅଧିକାରୀଙ୍କୁ ବାର ଥର ଯାଇଛନ୍ତି, ଏମିତିକି ଏସ୍ଡିପିଓ ପାଖକୁ ପାଞ୍ଚ ଥର, ବ୍ରହ୍ମପୁର ଏସ୍ପିଙ୍କ ପାଖକୁ ପାଞ୍ଚ ଥର, ଯେଉଁଭଳି ଭାବରେ ଦକ୍ଷିଣାଞ୍ଚଳ ଡିଆଇଜିଙ୍କ ପାଖକୁ ଦୁଇ ଥର, ଡିଜି ଅଫିସ ଥରେ, ଏମିତିକି ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ କରିବା, ଏସବୁ ଯେତିକି ରାଜ୍ୟରେ ଯେତିକି ବି ଆଇନଗତ ପ୍ରକ୍ରିୟାକୁ ନେଇକି ବା ଯେତିକି ବି ସରକାରୀ ଅଧିକାରୀଙ୍କ କାର୍ଯ୍ୟାଳୟ ରହିଛି, ସବୁ କାର୍ଯ୍ୟାଳୟକୁ ଦୌଡ଼ିଛନ୍ତି ଯେଉଁଭଳି ଭାବରେ ପ୍ରମୋଦିନୀଙ୍କର ମା, ଯେମିତିକି ବୃଦ୍ଧା ବୟସରେ ମଧ୍ୟ ହାର ମାନିନାହାନ୍ତି, ଏଇଥିପାଇଁ ଯେ ତାଙ୍କ ଝିଅଙ୍କ ସାଙ୍ଗରେ ଯାହା ହୋଇଛି ଅନ୍ୟ କେହି ଝିଅଙ୍କ ସାଙ୍ଗରେ ସେମିତି ନ ହେଉ, ଦୁର୍ବୃତ୍ତମାନେ କେବେ ଧରାପଡ଼ିବେ, କାହିଁକି ସେମାନେ ଗିରଫ ହେଉନାହାନ୍ତି, ସେଥିପାଇଁ ତାଙ୍କ ମାଆଙ୍କର ଏଇଭଳି ଅହରହ ଯେମିତିକି ସେମାନେ ନ୍ୟାୟ ପାଇବା ପାଇଁ ଦୌଡ଼ୁଛନ୍ତି। ସିଧାସଳଖ ତାଙ୍କ ମାଆ ମଧ୍ୟ ଯୋଡ଼ି ହୋଇଛନ୍ତି। ମାଆ କ'ଣ କହିବେ, ଗତକାଲିର କିଛି ଦୃଶ୍ୟ ମିଳିଥିଲା ଯେ ଯେମିତିକି ଦକ୍ଷିଣାଞ୍ଚଳ ଡିଆଇଜି ଏବଂ ବ୍ରହ୍ମପୁର ଏସ୍ପି ଘଟଣାସ୍ଥଳକୁ ଯାଇଥିଲେ, ପ୍ରଥମେ ସେଇ ଦୃଶ୍ୟ କହିବା, ଆପଣଙ୍କୁ କ'ଣ କ'ଣ ପଚାରିଥିଲେ ବା ଆପଣ ତାଙ୍କୁ କେଉଁଠି କେଉଁଠିକି ନେଇକି ଦେଖେଇଥିଲେ, କ'ଣ କହିବେ? କେଉଁଠି ତମେ କାମ କରୁଥିଲ ବୋଲି ପଚାରିଲେ। ଆଚ୍ଛା, ମୁଁ ସେଇ କାମ କରିବା ବିଲ ଦେଖେଇଲି। ହଁ, ତାପରେ ଝିଅ କେଉଁଠିକି ଆସିଥିଲା, କେଉଁଠି ଗାଧେଇଥିଲା, ସେ କେଉଁଠି ପଡ଼ିଥିଲା, ଏସବୁ ପଚାରିଲେ। ଯେଉଁଠି ଯେଉଁଠି ସେ ଯେଉଁଠି ଗାଧୋଉଥିଲା ଆଉ ଯେଉଁଠି ପଡ଼ିଥିଲା ସବୁ ଦେଖେଇଲି ନେଇକିରି। ମୁଁ କହିଲି ସାର୍ ନା, ଆମେ ପାରିବୁ, ନିଶ୍ଚିନ୍ତ ଧରିବୁ, ଆଉ ଯଦିଓ ନ ପାରୁଛୁ ଆମେ କ୍ରାଇମ୍ ବ୍ରାଞ୍ଚକୁ ଦେବୁ। ମୁଁ କହିଲି ସାର୍, ମନ୍ତ୍ରୀମାନେ ତ ଚାପିକି ରଖିଛନ୍ତି, ମନ୍ତ୍ରୀମାନଙ୍କୁ ତ ମୁଁ ପ୍ରଥମେ ତ ଚେୟାରମ୍ୟାନ୍କୁ କହିଲି, ତାପରେ ତ ସୂର୍ଯ୍ୟପାତ୍ରକୁ କହିଲି, ଆଉ ସେମାନେ ଯଦି ଚାହିଁଥିଲେ ତ ଆଜି ପର୍ଯ୍ୟନ୍ତ ଲୁଚି ନଥାନ୍ତା, ବାହାରି ପଡ଼ିଥାନ୍ତା। ସେଇମାନେ ତାଙ୍କ ଦଳ ଲୋକ ହେଇଥିବ ଯେ ସେମାନେ ଚପେଇକି ରଖୁଛନ୍ତି, ଏଭଳିଆ କହିଲୁ କହିଲେ ତାଙ୍କ ଦଳ ଲୋକ ହଉ କା ଦଳ ଲୋକ ହଉ ଆମେ ଖୋଜିକି ନିଶ୍ଚିନ୍ତ କରୁ। ଆଚ୍ଛା ମା, ଗୋଟେ କଥା ଆସୁଛି, ଯେତେବେଳେ ଗତକାଲି ଏମିତି ଆପଣଙ୍କୁ ଆଶ୍ୱାସନା ଦେଲେ, ଯେତେବେଳେ ଗତକାଲି ପୋଲିସର ବରିଷ୍ଠ ଅଧିକାରୀମାନେ ଯାଇଥିଲେ, ସାତ ମାସ ଅପେକ୍ଷା ପରେ କାହିଁକି କାଲି ପାଦ ପଡ଼ିଲା? ଆଗରୁ ତ ଯାଇପାରିଥାନ୍ତେ, ଆପଣ ତ ବିଭିନ୍ନ ଫୋରମ୍ରେ ଯାଇଛନ୍ତି, ଆମେ ମଧ୍ୟ ଆପଣଙ୍କ ଚିତ୍ର ଦେଖିଛୁ, ରାତି ଗୋଟାଏରେ କଟକରୁ ବ୍ରହ୍ମପୁରକୁ ଆସୁଛନ୍ତି ନ୍ୟାୟ ପାଇଁ, କ'ଣ କହିବେ? ବହୁତ ଥର ଆସିଲା ପରେ କାଲି ତାଙ୍କେ
ଯାଇକି ପହଞ୍ଚିଲେ ପହଞ୍ଚିଲେ ହେଲେ ମୁଁ ଆଗରୁ ଯଦି ଯାଇଥାନ୍ତେ ଆଜି ପର୍ଯ୍ୟନ୍ତ ପ୍ରମାଣ ନଷ୍ଟ ହୋଇନଥାନ୍ତା କି କେସ୍ ଲୁଚିକି ରହିନଥାନ୍ତା। ଆଚ୍ଛା, କାଲି ଯାଇ କହୁଛନ୍ତି ହଁ ନିଶ୍ଚିନ୍ତ ଆମେ ଧରିପାରିବୁ। ହେଲେ ଲାଗୁଛି କି ଆପଣଙ୍କୁ ସାତ ମାସ ଭିତରେ ଅନେକ ପ୍ରମାଣ ମଧ୍ୟ ନଷ୍ଟ ହୋଇଯାଇଥାଇ ପାରେ, କାହିଁକି ନା ପ୍ରଥମେ ଯେତେବେଳେ ଯେମିତିକି ଅପହୃତ ମାମଲା ମଧ୍ୟ ରୁଜୁ କରିଥିଲେ, ତାପରେ ହତ୍ୟା ଅଭିଯୋଗ ଆଣିଥିଲା, ଏସବୁକୁ ନେଇକି ପ୍ରମାଣ ମଧ୍ୟ ନଷ୍ଟ ହୋଇଯାଇଥାଇ ପାରେ ସାତ ମାସ ପରେ ଗଲା ପରେ। ମୁଁ କହିଲି ଡିଆଇଜି କହିଲି ଏଠି ଚପଲ ହଳେ ପାଇଥିଲୁ, ଚପଲ ହଳେ ପାଇଥିଲୁ ଆଉ ବାଲ୍ଟି ବି ବଙ୍କା ହେଇଛି, ବାଲ୍ଟି ବି ବାଡ଼ିଛନ୍ତି, ମମି ବୋଲି ଡାକିଦେଲୁ କୁ ଏଇଭଳିଆ ପାଟିକି ଭିଡ଼ିକି ଧରୁଛନ୍ତି, ଏମିତି ଚିହ୍ନ କ'ଣ କୁଡ଼ି ଖେଡ଼ି ହେଇଥିଲା। ମୁଁ କହିଲି ଏଇଭଳିଆ ଏମିତି ରାମ୍ପୁଡ଼ି ରାମ୍ପୁଡ଼ ରାମ୍ପୁଡ଼ି ହେଇଛି, ଦେହରେ ଲୁଗା ନଥିଲା ଆଉ ଏ ଆଣ୍ଠୁ ଉପରକୁ ମାଡ଼ ହେଇଥିଲା, ଏ ପାଦର ଉପରକୁ ମାଡ଼ ହେଇଥିଲା, ଯେଉଁଠି ସେଠି ମାଡ଼ ହେଇଥିଲା ସେଇଟା ମୁଣ୍ଡକୁ ମାଡ଼ ହେଇଛି, କାନ ଆଡ଼େ ବ୍ଲଡ଼ ବାହାରିଛି, ଏଭଳିଆ ସବୁ ମାଡ଼ ହେଇଛି। ନା ନା, ଆପଣ ଯେତେବେଳେ ଆସୁଥିଲେ ପୋଲିସ ଅଧିକାରୀଙ୍କ ନିକଟକୁ, ଯେମିତିକି ଥାନା ଅଧିକାରୀଙ୍କ କଥା କହିବା, ଏସ୍ଡିପିଓ ଏସ୍ପିଓଙ୍କ କଥା କହିବା, ଏ ସବୁ କ୍ଷେତ୍ରକୁ ଯେତେବେଳେ ଆସୁଥିଲେ, ସେତେବେଳେ ଯଦି ଏତେ ତ୍ୱରାନ୍ୱିତ ବେଗରେ ଯଦି ତଦନ୍ତ ହୋଇଥାନ୍ତା ତେବେ ହୁଏତ ଆଜି ଜଣାପଡ଼ିଥାନ୍ତା, ହୁଏତ ପ୍ରମାଣ ମଧ୍ୟ ନଷ୍ଟ ହୋଇଯାଇଥାଇ ପାରେ, ଏମିତି କିଛି ଆଶଙ୍କା କରୁଛନ୍ତି ଆପଣ? ହଁ, ପ୍ରମାଣ ତ ବହୁତ ନଷ୍ଟ ହେଲାଣି, ଚପଲ ଶୁଖିଲା ବେଗରେ ନେଇକି ଆସିଛୁ, ଆଇଏସ୍ କହୁଛି ଚପଲ ଓଦା ହେଇଯାଇଛି। ମୁଁ କହିଲି କ'ଣ ପାଇଁ ଓଦା ହେଲା, ମୁଁ ତ ସକଲ ଚପଲ ବାଲିରେ ଥିଲା, ସେଇଟା ଶୁଖିଲା ବ୍ୟାଗ୍ରେ ଭଗିକି ନେଇ ଆସିଛୁ ଚପଲ, ଆଉ ଓଦା କେମିତି ହେଲା? ମୁଁ ଆଉ ଥରେ ବସିକି ଚିନ୍ତା କଲି, ମୁଁ କହିଲି ନାଇଁ ତ ଆମେ ଓଦା ଲୁଗାପଟା ବାଲ୍ଟିରେ ଆଣିଛୁ ଆଉ ଚପଲ ବ୍ୟାଗ୍ରେ ଆଣିଛୁ, ଏମିତି ମୁଁ କହିଲି। ଆଉ ଏବେ ପ୍ରମାଣ ତ ବହୁତ ଦିନ ହୋଇଗଲାଣି, ସେଇଥିପାଇଁ ନଷ୍ଟ ହୋଇଗଲାଣି, ଆଉ ସେଥିପାଇଁ ତାଙ୍କେ ତ ଧରୁନାହାନ୍ତି, ଗୁରୁତ୍ୱ ଦେଉନାହାନ୍ତି। ସେ କହିଲେ ମନ୍ତ୍ରୀ, ମୁଁ କହିଲି ମନ୍ତ୍ରୀ ଚାପରେ ରହିଛି କହିଲୁ, କହିଲେ ମନ୍ତ୍ରୀ ତ ଆମେ ଧରୁଛୁ ନା, କେଉଁ ମନ୍ତ୍ରୀ? କହିଲେ ମନ୍ତ୍ରୀ କ'ଣ କରିବ, ଆମେ ଏକା ଧରିବୁ, ଏଭଳିଆ କହିଲେ ଏସ୍ପି। ଯେତେବେଳେ ଡିଆଇଜି ଯାଇଥିଲେ ସେ ନଦୀପଠାକୁ ଯାଇଥିଲେ ଦେଖିବା ପାଇଁ? ହଁ, କ'ଣ ଦେଖିଲେ? ଦେଖିଲେ କେଉଁଠି ତମେ କାମ କରୁଥିଲ ଆଉ କେତେ ଦୂର ହବ, ଆଉ ଝିଅ କେଉଁଠି ଲୁଗାପଟା ଧୋଉଥିଲା, ଆଉ କେଉଁଠି ପଡ଼ିଥିଲା ସିଏ, କେଉଁଠି କେଉଁଠି ତାର ଚିହ୍ନ ହୋଇଥିଲା, ଏସବୁ ପଚାରିଲା। ତ ଆଣ୍ଠୁରେ ଚିହ୍ନ ହେବାର ମୁଁ କହିନି, ଆଣ୍ଠୁ ଉପରକୁ ଚିହ୍ନ ଥିଲା ଆଉ ପାଦ ଉପରକୁ ଚିହ୍ନ ଥିଲା, ଆଉ କେଉଁଠି କେଉଁଠି ଚିହ୍ନ ଥିବ ତ ଏତେ ତା ମାନେ ଦେହ ମୁଣ୍ଡ କହୁଛି ପ୍ରତ୍ୟେକ ଜାଗାରେ ଚିହ୍ନ ଅଛି। ଗୋଟେ କଥା ହେଉଛି, ଯେତେବେଳେ ଆପଣ ବ୍ରହ୍ମପୁରଠୁ ଆରମ୍ଭ କରିକି ପୁରା ରାଜ୍ୟ ସାରା ବୁଲିଛନ୍ତି ନ୍ୟାୟ ପାଇଁ ଝିଅର, ଆପଣଙ୍କୁ ଲାଗୁଛି କି ଉପର ଆଡ଼ୁ କିଛି ପ୍ରେସର ଆସିଥିବ ଯାହାଦ୍ୱାରା କି ସ୍ଥାନୀୟ ପୋଲିସ ଘଟଣାକୁ ଗୁରୁତର ସହିତ ନେଲା ପରବର୍ତ୍ତୀ ସମୟରେ, କାହିଁକି ନା ପୂର୍ବରୁ ତ ସେମିତି କିଛି ଘଟଣାକୁ ଗୁରୁତର ସହିତ ନିଆଯାଉନଥିଲା, ଆପଣ ବାରମ୍ବାର ଅଭିଯୋଗ କରୁଥିଲେ? ଆସିଥିବ ପରା ଉପର ଆଡ଼ୁ କିଛି ପ୍ରେସର ଭାବୁଛି ମୁଁ, ଆମେ ହାଇକୋର୍ଟରୁ ପ୍ରେସର ଆସିଥିବ କି ମନ୍ତ୍ରୀ ପ୍ରେସର ପଡ଼ିଥିବ କି କ'ଣ। ଆପଣ କୋଠି କୋଠି ଯାଇଥିଲେ ପୂର୍ବରୁ, କେମିତି ରାତି ଦିନ ବୁଲୁଥିଲେ ଟିକେ କହିବେ? କଟକ ଯାଇଥିଲୁ, ଏଇ ଏ ଅଫିସଟାକୁ ଆସିଛୁ, ଏସ୍ପି ଅଫିସକୁ ଆସିଛୁ, ଡିଆଇଜି ଅଫିସକୁ ଦୁଇଥର ଯାଇଛୁ, ଆଉ ଡିଜି ଅଫିସ କଟକ ତ ଯାଇଥିଲୁ, ନୂଆଗାଁ ଥାନାକୁ ଧରିକିରି, ଏସିଡିପିଓଠୁ ଧରିକିରି ବହୁତ ଜାଗା ବୁଲିଲୁ। ଯେତେବେଳେ ଆପଣ ଯାଉଥିଲେ ପ୍ରଥମ ପାଦ ପଡ଼ିଥିଲା ଆପଣଙ୍କୁ ସେଇ ଯେଉଁ ଅଞ୍ଚଳର କେ ନୂଆଗାଁ ଥାନା, ସେ ଥାନା ଅଧିକାରୀ ପ୍ରଥମେ ଆପଣଙ୍କୁ କ'ଣ କହୁଥିଲେ, କେମିତି ତଦନ୍ତ କରୁଛନ୍ତି, କ'ଣ କହୁଥିଲେ ଆପଣଙ୍କୁ? ସେ କହୁଥିଲା ଆମେ ଖୋଜୁଛୁ ଆଜ୍ଞା। ଆଚ୍ଛା, ତାପରେ କହିଲା ତମ ଝିଅକୁ କିଏ ମାରିବ, ତମ ଝିଅକୁ କିଏ ମାରିନାହାନ୍ତି, ତ ସେ କହିଲା ତମେ ତ ମାନେ ଛୋଟ ଲୋକ, ତମେ କ'ଣ ତମ ଝିଅକୁ କିଏ ତମକୁ ଛୁଇଁବ କିଏ ଯେ ତମ ଝିଅକୁ ମାରିବ କିଏ ବୋଲି ଭାବୁଛ? ଆଚ୍ଛା, ଏମିତି କ'ଣ ପାଇଁ କହିଲେ ଛୋଟ ଲୋକ ତମ ଝିଅକୁ କିଏ ଛୁଇଁବ, ଏମିତି କାହିଁ କହିଲେ? ସେ କଥା ମୁଁ ଜାଣିନି, ସେ ଜାଣିଥିବ। ମୁଁ କହିଲି ଯଦି ମାରିନି ସିଏ ଆଉ ମଲା କେମିତି ମୋ ଝିଅ? ସେ କହିଲା ଯେ କ'ଣ ରୋଗ ଥିବ ଯେ ସେଇଥିପାଇଁ ମରିଗଲା, ଆଉ ଘରର ଘର ରହିକି ଏଗୁଡ଼ା ସବୁ ଛିଡ଼ି ଯାଇଛି। ମୁଁ କହିଲି ରୋଗ ମୁଁ ଜନ୍ମ କରିଛି, ମୁଁ କ'ଣ ଜାଣିନି କି ପିଲାଦିନୁ ଏତେ ବଡ଼ ହେଲାଣି କୌଣସି ରୋଗ ନାହିଁ ତା ଦେହରେ, ଏବେ ରୋଗଟା କେଉଁଠୁ ଆସିଲା ସେଇଠି? ଆଉ ରୋଗ ଯଦି ହେଇଥାନ୍ତା ବେଲେ ସିଏ ଆଉ କେଉଁଠି ନ ପଡ଼ିକି ଖାଲି ନଦୀରେ ଏକା ପଡ଼ିଥାନ୍ତା, ଏଭଳିଆ କହିଲି। ତାପରେ ମୁଁ କହିଲି ସେ ଚଣ୍ଡାଳ ପୁଅ ଚଣ୍ଡାଳ ବାପାର ପିଲାମାନେ ଆକା ମୋ ଛୁଆକୁ ମାରିଛନ୍ତି, ଆଉ କିଏ ମାରିବ? ଆଚ୍ଛା ମା, ଯେତେବେଳେ ଆପଣ ଜଣେ ଗରିବ ମା ଅଛନ୍ତି, ଆମେ ମଧ୍ୟ ଆପଣଙ୍କ ପୁରା ଗ୍ରାଉଣ୍ଡ ଜିରୋର ସ୍ଥିତି ଦେଖିଛୁ, ସେହି ସ୍ଥିତିରେ ଆପଣ ଝିଅଙ୍କୁ ପାଠ ପଢ଼ାଇଛନ୍ତି, ଝିଅଙ୍କୁ ମଣିଷ କରିଛନ୍ତି, ଆପଣଙ୍କ ମନର କୋହ ବର୍ତ୍ତମାନ କ'ଣ କହୁଛି ଯେ ଝିଅକୁ କେମିତି ନ୍ୟାୟ ଦରକାର? କାହିଁକି ନା ଯେତେବେଳେ ଗୋଟେ ଝିଅକୁ ଅଲିଅଳିରେ ବଢ଼ଉଛନ୍ତି, ତାପରେ ମଣିଷ କରୁଛନ୍ତି, ପାଠ ପଢ଼ଉଛନ୍ତି, ଏମିତିକି ପ୍ରମୋଦିନୀ ମଧ୍ୟ ଉଚ୍ଚ ଶିକ୍ଷିତ ଝିଅ ଜଣେ ଥିଲେ, ସେ ମଧ୍ୟ କିଛି କଲେଜ ଯାଇଛନ୍ତି, ପାଠ ପଢ଼ିଛନ୍ତି, ସେ ଜାଣିଛନ୍ତି ଦୁନିଆକୁ, ଏଭଳି ସ୍ଥିତିରେ ଆସିକି ତାଙ୍କୁ ଏଇଭଳି ଭାବରେ ଏଇଭଳି ପରିସ୍ଥିତିରେ ତାଙ୍କର ମୃତଦେହ ଯେଉଁଦିନ ଉଦ୍ଧାର ହୋଇଥିଲା, କେମିତି କ'ଣ କହିବେ? କ'ଣ ଆଉ କହୁ, ସେଦିନ ହିଁ ଆମ ପରିବାର ସହ ମରିଯାଇଥିଲେ ଭଲ ହୋଇଥାନ୍ତା, କିନ୍ତୁ ବଞ୍ଚିକି ରହିକି ବହୁତ ଅସୁବିଧା ହେଲା। ଆଚ୍ଛା,
ଏତେ କଷ୍ଟରେ ବଢ଼ିଥିଲି, କେତେ କଷ୍ଟରେ ପାଠ ପଢ଼ିଥିଲି, ମଣିଷ କରିଥିଲି, ମୋ ପିଲାଟି ମଣିଷ ହେଇକିରି ମୋତେ କେଉଁଠି ଚାକିରି ବାକିରି ଟିକେ କରିବ କି, ନହେଲେ କେଉଁଠି ମୂଲ ଲାଗିକି ହେଲେ ମୁଁ ତ ବଞ୍ଚାଇଥାନ୍ତା ନା, ସେତିକି ମୁଁ ଆଶା ରଖିଥିଲି। ତା ଗୋଡ଼ରେ ମୁଁ ବାଟ ଚାଲୁଥିଲି, ଦୁଃଖରେ ସୁଖରେ ସବୁରେ ସାଥି ଥିଲା ମୋର। ଅଳ୍ପ ଟିକେ ମୁହଁ ଶୁଖିଲେ ମୋର ତା ଦେହ ଶୁଖିଯିବାର, ମୋ ଆଖିରୁ ଲୁହ ଝରିଗଲେ ତା ଆଖିରୁ ରକ୍ତ ଝରିଯିବ। ଏତେ ଭଲ ପିଲାଟି ହେଇଥିଲା, ଆଉ ସିଏ ଯେଉଁଦିନଠୁ ତାକୁ ମାରିଦେଲେ ମୁଁ ତ ଅନ୍ଧୁଣୀ ହେଇଗଲି, ମୋର ଅଣ୍ଟା ପଡ଼ିଗଲା, ମୋର ମେରୁଦଣ୍ଡ ଭାଙ୍ଗିଗଲା, ଆଉ ବଳ ଲାଗୁନି, ନା ସାହସ କରିପାରୁଛି, ନା ବଳ କରିପାରୁଛି, ବସୁନ୍ଧାରେ ଛିଡ଼ା ହେଇଛି ବୋଲେ ହେଇଛି। କିନ୍ତୁ ସିଏ ଜଣଙ୍କୁ ମାନିନଥି, ମୋର ସବୁ ପରିବାରକୁ ମାରି ଦେଇଛନ୍ତି, ଆମେ ନୀତି ମରୁଛୁ ନୀତି ବଞ୍ଚୁଛୁ। ଏତେ କଦର୍ଯ୍ୟ ଲାଗୁଛି ସେଇ ଝିଅର କଥାକୁ, ସେଇ ମୁହଁ ସେଇ ରୂପ ସେଇ ଝିଅ ସେ କଥା ସେଇ ବାର୍ତ୍ତା ଏଭଳିଆ ମନ ପଡ଼ିଯାଉଛି, ବେଳେବେଳେ ଇଚ୍ଛା ଲାଗୁଛି ନିଜେ ମୁଣ୍ଡ ପିଟିକି ମରିଯିବାକୁ ଇଚ୍ଛା ଲାଗୁଛି। ନା ନା ମା, ସେମିତି ତ ଆମେ କରିବାନି, ଆମେ ଧୈର୍ଯ୍ୟ ଧରିକି ରହିବାକୁ ପଡ଼ିବ, ଝିଅକୁ କେମିତି ନ୍ୟାୟ ମିଳିବ, କାଲି ସକାଳୁ ଆଉ କେଉଁ ଝିଅ ସହିତ ସେମିତି ନ ହଉ। ତ ଆମେ ମଧ୍ୟ ପ୍ରମୋଦିନଙ୍କ କଥା ବୁଝିଛୁ, ତାଙ୍କ ସାଙ୍ଗମାନେ ମଧ୍ୟ ଆମ ସହିତ ମଧ୍ୟ କହିଛନ୍ତି ଯେ ପ୍ରମୋଦିନ କେମିତି ଥିଲେ। ଏଭଳି ସ୍ଥିତିରେ ଗୋଟେ ନିରୀହ ଝିଅ, ଗୋଟେ ଗରିବ ଝିଅକୁ ଏମିତି ଆପଣଙ୍କ ଅଞ୍ଚଳରେ, ସେତେବେଳେ ନଦୀ ପଠାରେ ଆପଣ ପ୍ରଥମେ କହିଲେ ଯେ କିଏ ନଥିଲେ, ତାପରେ ଅନ୍ୟମାନେ ବୁଲୁଥିଲେ, ଆପଣ ମଧ୍ୟ ସନ୍ଦେହ ଘରକୁ କିଛି ଲୋକ ଆଣିଛନ୍ତି, ପୋଲିସର ତଦନ୍ତକୁ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି କି? ପୋଲିସ ତଦନ୍ତ କରୁଛି, ଏନକ୍ୱାରି କରିଛି, ମୁଁ ସେମାନଙ୍କୁ ନେଇକିରି ମେସିନ୍ରେ ବସେଇଛି, ସେମାନେ ନୁହନ୍ତି ଏଭଳିଆ କହୁଛନ୍ତି, ସେଭଳିଆ ଯଦି ନୁହନ୍ତି ଆଉ କିଏ କେଉଁଠୁ ଆସି ମାରିଦେଲା, ସେଇମାନେ ଏକା ହିଁ ମୁଁ, ସେଇମାନେ ହେଇଥିବେ, ଆମ ଗାଁ ଲୋକର ହାତ ଥିବ, ବା ଆମ ଗାଁର ବି କିଛି ଲୋକ ମିଶିଥାଇପାରେ, ଏମିତି ହେଇଥାଇପାରେ। କ'ଣ କହିବେ, ତଦନ୍ତ କେମିତି ହେବା ଦରକାର, ବର୍ତ୍ତମାନ ବି ସମୟ ଅଛି, ପୋଲିସ ଯଦି ଚାହିଁବ ନିଶ୍ଚିତ ଭାବରେ ଯେଉଁ ଦୋଷୀ ନା ଯିଏ ଦୋଷୀ ହେଉନା କାହିଁକି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବ, ତଦନ୍ତ ହେବ। ଆପଣ କ'ଣ ଚାହିଁବେ, କେମିତି ଦେଖୁଛନ୍ତି ପ୍ରମୋଦିନୀକୁ ଆଜି ନ୍ୟାୟ ମିଳିବା ଦରକାର, କାହିଁକି ନା ଯେ ଅନ୍ୟ ଝିଅମାନେ ଯେଉଁଭଳି ଭାବରେ ଏମିତିକି ଶିକାର ହେଉଛନ୍ତି, ଅନ୍ୟମାନେ ଚେତିବେ ମଧ୍ୟ ଯେ ପ୍ରମୋଦିନୀର ଉଦାହରଣ ସେମାନଙ୍କ ସାମ୍ନାରେ ରହିଥିବ। ମୁଁ କହୁଛି ମୋତେ ଯଦି ପୋଲିସ ବାହାର ନକଲା, କ୍ରାଇମ୍ ବ୍ରାଞ୍ଚକୁ ନ ଦେଇକି ସିବିଆଇକି ଦିଆଯାଉ, ସିବିଆଇକି ଦେଲେ ସେମାନେ ଖୋଜିକିରି ବାହାର କରିବେ। ପୋଲିସ ଯଦି ଖୋଜି ବାହାର କରିପାରିବେନି, କିନ୍ତୁ ସିଏ କ୍ରାଇମ୍ ବ୍ରାଞ୍ଚ କ'ଣ ଖୋଜିକି ବାହାର କରିଦେବେ କି, ତେଣୁ ସିବିଆଇକି ଦିଆଯାଉ, ସିବିଆଇକି ଦେଲେ ମୋ ଗରିବ ମାଆକୁ କିଛି ଟିକେ ନ୍ୟାୟ ମିଳିବ, ମୁଁ ଏତିକି ଅନୁରୋଧ। ନିଶ୍ଚିତ ଭାବେ କମଳାକାନ୍ତ, ସେଇ ମାଆଙ୍କର ଆମେ କୋହ ଶୁଣୁଥିଲେ, ସେ ମାଆଙ୍କର ଦୁଃଖ ଶୁଣୁଥିଲେ, ତଦନ୍ତ କିଭଳି ହେଉଛି ଶୁଣୁଥିଲେ, କିନ୍ତୁ ମୁଁ ଏବେ ପ୍ରତିକ୍ରିୟା ନେବି ତାଙ୍କ ସହିତ ଯିଏ ଗ୍ରାଉଣ୍ଡ ଜିରୋରୁ ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ରାତି ଦିନ ଅହରହ ପରିଶ୍ରମ କରିଛନ୍ତି, ଯେଉଁ ବ୍ୟକ୍ତିଟି ଏମିତିକି ଗାଁ ଲୋକଙ୍କୁ ନେବାଠୁ ଆରମ୍ଭ କରିକି ସିଏ ଅହରହ ପରିଶ୍ରମ କରିଛନ୍ତି, ନ୍ୟାୟିକ ପ୍ରକ୍ରିୟାରେ ଲଢ଼ିଛନ୍ତି, ସେ ମଧ୍ୟ ଜଣେ ଆଇନଜୀବୀ, ସେ ମଧ୍ୟ ଜଣେ ବୁଦ୍ଧିଜୀବୀ, ଆଜ୍ଞା କ'ଣ କହିବେ, ଏଭଳି ଗୋଟେ ଘଟଣା ସାରା ରାଜ୍ୟକୁ ତ ଚକିତ କରିବ, କାହିଁକି ପୋଲିସ ପ୍ରଥମେ ତଦନ୍ତ ପରିସରକୁ ଯଥାଶୀଘ୍ର ଆଣିପାରିଲା ନାହିଁ, ଯେମିତିକି ଅପମୃତ୍ୟୁ ମାମଲା ରୁଜୁ କରିବା କଥା, ଏ ସବୁ ଦିଗକୁ ଦେଖିବା, ଆପଣ ମଧ୍ୟ କଟକ ଯାଇଛନ୍ତି, ରାତି ରାତି ବୁଲିଛନ୍ତି, ଆମେ ମଧ୍ୟ ସେ ଚିତ୍ର ଦେଖାଇଛୁ, ଏ ସବୁକୁ ଦେଖିଲେ ଆପଣଙ୍କୁ କ'ଣ ମନେ ହେଉଛି ଏଇ ଘଟଣାକୁ ନେଇ? ଆପଣ ଶୁଣୁଥିଲେ ତାଙ୍କ ମାଆ କହୁଥିଲେ ଯେ IIC କେଉଁ ପ୍ରକାର ଭାଷା ୟୁଜ୍ କଲେ, ଯେ ତମେ ଛୋଟ ପ୍ରକୃତିର ଲୋକ, ଆଉ ତମକୁ କାହିଁକି କିଏ ମାରିବ, ତମ ଝିଅକୁ କିଏ କାହିଁକି ମାରିବ, କିଏ କାହିଁକି ରେପ୍ କରିବ, ତମକୁ କାହିଁକି କିଏ ଟଚ୍ କରିବ, ଯେଉଁ ପ୍ରକାର ଭାଷା ପ୍ରୟୋଗ କରୁଥିଲେ IIC, ମାନେ ତାଙ୍କର ଝିଅ ଚାଲିଯାଇ ଯଦି ସିଏ ଦୁଃଖରେ ମ୍ରିୟମାଣ ହେଇକିରି ଭାଙ୍ଗି ପଡ଼ିଛନ୍ତି, କିନ୍ତୁ IIC ଯେଉଁ ପ୍ରକାର ଭାଷା ବ୍ୟବହାର କରୁଛନ୍ତି, ଏଠୁ ଷଷ୍ଠ ପ୍ରମାଣିତ ହେଇଯାଉଛି ଯେ ସିଏ କେଉଁ ଟାଇପ୍ର ତଦନ୍ତ କରିବାକୁ ଚାହୁଁଛନ୍ତି, ଆଉ କାହାର ପ୍ରେସରରେ ସେ ତଦନ୍ତକୁ 5 ମାସ ପର୍ଯ୍ୟନ୍ତ ଆରମ୍ଭ କରିନଥିଲେ। ଯେତେବେଳେ ଆମମାନେ ଇନଭଲ୍ଭମେଣ୍ଟ ହେଲୁ, ଆମମାନେ ଆବାଜ ଉଠାଇଲୁ, ତାଙ୍କର ମାଆ 12 ଥର IIST ମିଶିଲା ପରେ SDPକୁ 7 ଥର ମିଶିଲେ, SPକୁ 5 ଥର ମିଶିଲେ, SH ହ୍ୟୁମାନ୍ ରାଇଟ୍ସ କମିଶନରେ ଫାଇଲ୍ କରାହେଲା କେସ୍, ହାଇକୋର୍ଟରେ 2-2 କେସ୍ ଫାଇଲ୍ କରାହେଲା। ତାପରେ ଯେତେବେଳେ ଆମେ ରାସ୍ତାରୋକ କଲୁ ଏବଂ ବିଭିନ୍ନ ପ୍ରକାର ଆନ୍ଦୋଳନ ପଥ ନେଲୁ, ସେତେବେଳେ ଯାଇକିରି ବାଧ୍ୟ ହୋଇକିରି SP ଆଉ DIG ଜାଗାକୁ କାଲି ଭିଜିଟ୍ କରିବା ପାଇଁ ଯାଇଥିଲେ। ତ ତଦନ୍ତ କେଉଁ ପ୍ରକାର ହେବ ଆପଣ ଏଠୁ ଅନୁମାନ କରିପାରୁଥିବେ, ଷଷ୍ଠ ଭାବରେ ବାରି ବାରି ଜଣାପଡ଼ିଯାଉଛି। ଯଦି ସେମାନେ ତଦନ୍ତ କରୁଥାନ୍ତେ, ପରି ଭଳିଆ ଝିଅଟାକୁ ବି ମାରିଦେଲେ, ଅରୁଣ ସାହୁ ଏବେ ପର୍ଯ୍ୟନ୍ତ ବହିଷ୍କାର କରୁନାହାନ୍ତି। ଆଉ ଏଠି ବି ରାଜନେତା ତାଙ୍କର ଯେହେତୁ ସେହି ପରିବାର ଯାହା ଉପରେ ଆରୋପ ଲଗାଇଛନ୍ତି, ସେ ପରିବାର ଲୋକାଲ ସ୍ଥାନୀୟ ବିଧାୟକ ସହିତ ଅଛନ୍ତି, କିନ୍ତୁ ସ୍ଥାନୀୟ ବିଧାୟକ ନ୍ୟାୟ ଦେବା ବଦଳରେ ସେହି ଅପରାଧୀକୁ ସାହାଯ୍ୟ କରୁଛନ୍ତି। ତ ସ୍ଥାନୀୟ ବିଧାୟକ ଏଥିରୁ ନିବୃତ୍ତ ରୁହନ୍ତୁ, ଏବଂ ଗରିବ ମାଆକୁ ଯେଉଁ ଝିଅ ପାଇଁ ଯେଉଁ ଲାଗୁଛି, ଆପଣଙ୍କ ସ୍ଥାନୀୟ ବିଧାୟକ ଯେଉଁ ସମ୍ପର୍କ କଥା କହୁଛନ୍ତି, ସେଇ ସମ୍ପର୍କ କେମିତି ସେମାନଙ୍କର, କାହିଁକି ସେମାନଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି ଆପଣ?
ତାଙ୍କ ମା ପୀତାମ୍ବର ସାତ ମାସ ବିତିଗଲାଣି। ତେବେ ଯାହା ପ୍ରମୋଦିନୀଙ୍କ ମା କହୁଥିଲେ ଆଉ ବର୍ତ୍ତମାନ ବି ଯେଉଁ ଆପଣ ପ୍ରତିକ୍ରିୟା ନେଉଛନ୍ତି ସେ କହୁଛନ୍ତି, ତେବେ ସନ୍ଦେହ କାହା ଉପରେ? ସେ ଯେଉଁ କହୁଛନ୍ତି ଯେ ଚାପ ପଡ଼ିଥାଇ ପାରେ ମନ୍ତ୍ରୀଙ୍କର ବା ଉପରସ୍ତରୀୟ ଅଧିକାରୀ ବା ଯାହା ପ୍ରତି ସେ ସନ୍ଦେହ କରୁଛନ୍ତି, କାହା ଆଡ଼କୁ ସେ ଇଙ୍ଗିତ କରୁଛନ୍ତି? କାରଣ ଯେମିତିକି ଆମେ ରିପୋର୍ଟରେ ଦେଖାଉଥିଲୁ ଯେ ଶେଷ ଥର ପାଇଁ ପ୍ରମୋଦିନୀ ଯେତେବେଳେ ନଦୀ ପଠାରୁ ତାଙ୍କ ମୃତଦେହ ମିଳିଲା, ତା ପୂର୍ବରୁ ସେ ତାଙ୍କ ମାଆଙ୍କୁ ନାଁ ଧରି ଡାକିଥିଲେ ଉଚ୍ଚସ୍ୱରରେ, ସେଇଟା ହିଁ ତାଙ୍କର ଶେଷ ଡାକ ଥିଲା। ହୁଏତ ଆମେ ପ୍ରତିକ୍ରିୟା ନେଇପାରିଥାନ୍ତେ ଆଉ କିଛି ସମୟ ପୂର୍ବରୁ, ଯେତେବେଳେ ତାଙ୍କ ମା ଆମ ସହିତ ଯୋଡ଼ି ହେଇଥିଲେ ସେ ଅଧିକ କଥା କହିପାରିଥାନ୍ତେ। ତେବେ ବର୍ତ୍ତମାନ ତାଙ୍କଠୁ ପ୍ରତିକ୍ରିୟା ନେବା ପାଇଁ ଚାହାନ୍ତୁ ଯେ ସନ୍ଦେହ କାହା ପ୍ରତି, ଯେଉଁ ଚାପ କଥା କୁହାଯାଉଛି କିଏ ଚାପ ପକାଉଛି, ଏବଂ ସାତ ମାସ ଧରି ପୋଲିସ ବର୍ତ୍ତମାନ କାହିଁକି ଆସିଲା, ପୂର୍ବରୁ କେଉଁଠି ଥିଲା? ଆଉ ଯେତେବେଳେ ଏସ୍ପି ମନା କରୁଥିଲେ ପ୍ରମୋଦିନୀଙ୍କ ମାଆଙ୍କୁ ଭେଟିବା ପାଇଁ କାହିଁକି ମନା କରୁଥିଲେ, ସାତ ମାସ ପରେ କ'ଣ ନିଦ ଭାଙ୍ଗିଲା? ଯଦି ପ୍ରଥମେ କୁହାଯାଉଥିଲା ଏହା ହତ୍ୟା ନୁହେଁ, ତେବେ ବର୍ତ୍ତମାନ କେମିତି ହେଲା? ଆଉ ଯଦି ଗରିବ ତାଙ୍କୁ କ'ଣ ପୋଲିସ ଏଭଳି ଭାବେ କହିବ ଯେ ସେ ତାଙ୍କୁ କୌଣସି ରୋଗ ଥାଇପାରେ, ସେ କେମିତି ଜାଣିଲେ? ପୋଷ୍ଟମର୍ଟମ୍ ରିପୋର୍ଟ ତ ଆସିଲା ପରେ ଆସିଲା, ତା ପୂର୍ବରୁ ସେ କେମିତି ଜାଣିଲେ କୌଣସି ରୋଗରୁ ତାଙ୍କର ମୃତ୍ୟୁ ହୋଇଛି? ସେ ତ ପୋଲିସ, ତାଙ୍କ କାମ ହେଉଛି ଯେ ଗରିବଙ୍କ କଥା ଶୁଣିବେ। ଯଦି ପୋଷ୍ଟମର୍ଟମ୍ ରିପୋର୍ଟ ଜାଣିବା କଥା, ସେ ଡାକ୍ତରଙ୍କ ରିପୋର୍ଟ ଆସିବା ପରେ ଏ ତଥ୍ୟ ଦେଇଥାନ୍ତେ, ତ ସେ କାହିଁକି ମୂଳରୁ ହିଁ ଗରିବ ବୋଲି ଏଭଳି ତାଙ୍କ କଥା ଶୁଣୁନଥିଲେ? ନା ଉପରୁ କେଉଁ ବଡ଼ବଡ଼ିଆଙ୍କ ଚାପ ରହିଥିଲା, ନେତା ମନ୍ତ୍ରୀଙ୍କ ଚାପ ରହିଥିଲା, ସେଇଥିପାଇଁ ସେ ପ୍ରମୋଦିନୀଙ୍କ ମାଆଙ୍କ କଥା ଶୁଣୁନଥିଲେ? ଆଉ ଖାସ କରିକି ମୁଁ ଜାଣିବା ପାଇଁ ଚାହିଁବି ଯେ କାହା ପ୍ରତି ଅଧିକ ସନ୍ଦେହ ସୃଷ୍ଟି ହେଉଛି, ଆଉ ପୋଲିସ ସେ ଯେଉଁ ଅପରାଧୀ ରହିଛନ୍ତି ବା ଯିଏ ହତ୍ୟା କରିଥାଇ ପାରନ୍ତି ତାଙ୍କୁ ଘଣ୍ଟ ଘୋଡ଼ାଉଛି କି? କମଳାକାନ୍ତ ତାଙ୍କ ମାଆ କୁଆଡ଼େ ଯାଇନାହାନ୍ତି, ଆମ ସହିତ ମଧ୍ୟ ଅଛନ୍ତି, ଆମେ ମଧ୍ୟ ପ୍ରତିକ୍ରିୟା ନେବା ଏ ଦିଗରେ। ମାଆ କ'ଣ କହିବେ, ଯେତେବେଳେ ଆପଣ କିଛି ଜଣଙ୍କୁ ପ୍ରଥମେ କାହାକୁ ମଧ୍ୟ ସନ୍ଦେହ ଘେରକୁ ଆଣିପାରିଲେନି, ତାପରେ ଯେତେବେଳେ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ ଆପଣ କିଛି ଜଣଙ୍କୁ ସନ୍ଦେହ ଆଣିଥିଲେ, କାହାକୁ କାହାକୁ ସନ୍ଦେହ ଆଣିଥିଲେ? ତାଙ୍କ ପ୍ରଚ୍ଛଦ ପଟରେ ବା ତାଙ୍କ ପଛପଟେ କିଏ ରହୁଛି, ତାଙ୍କୁ କିଏ ଘଣ୍ଟ ଘୋଡ଼ାଉଛି ବୋଲି ଆପଣ ଅନୁମାନ କରୁଛନ୍ତି? ମୁଁ ଭାବୁଛି ୟା ଭିତରେ କିଛି ମନ୍ତ୍ରୀ ନେତାଙ୍କର ହାତ ଅଛି। ଆଚ୍ଛା, ମନ୍ତ୍ରୀ ନେତାଙ୍କର ହାତ ଥିବାରୁ ଘୋଡ଼ାଉଛନ୍ତି। ଆଚ୍ଛା, ଯଦି ମୁଁ କହିଲି ଚେୟାରମ୍ୟାନ୍ଙ୍କୁ ଫାଷ୍ଟରେ କହିଲି, ଆଉ ତାପରେ କିଛି ଦିନ ମରିବା ବାସି ଦିନ ଚେୟାରମ୍ୟାନ୍ଙ୍କୁ କହିଲି, ଚେୟାରମ୍ୟାନ୍ କହିଲେ ଯେ ତମ ଝିଅ କାହାକୁ ଭଲ ପାଇଥିଲା କି? ମୁଁ କହିଲି ନାଇଁ ସାର୍, ମୋ ଝିଅ କାହାକୁ ଭଲ ପାଇନଥିଲି। ତମେ ହେଉଛ ଏ ଜଗତର ବାପା, ତମେ ମୋ ବାପା, ମୋ ବାପା ମରିଗଲା, ମୋ ଗୁହାରି କହୁଛି, ମୋ ବାପା ବିଜେଡ଼ି ଦଳର ବଡ଼ ନେତା ଥିଲା, ଚକ୍ରଚିହ୍ନ ବିଜୁ ପଟ୍ଟନାୟକ ଅମଲରେ ଚକ୍ରଚିହ୍ନ ଜିନ୍ଦାବାଦ କରି ରହିଥିଲା, ଆଉ ତମେ ମୋ ବାପା ମରିଗଲା ପରେ ତମେ ମୋ ବାପା ମୋ ଗୁହାରି ଟିକେ ଶୁଣ। ପୀତାମ୍ବର ଟିକେ ପଚାରିବି କି କେଉଁ ମନ୍ତ୍ରୀଙ୍କ କଥା ସେ କହୁଛନ୍ତି, କେଉଁ ମନ୍ତ୍ରୀଙ୍କ ଚାପ କଥା କହୁଛନ୍ତି ପ୍ରମୋଦିନୀଙ୍କ ମା? ମନ୍ତ୍ରୀଙ୍କ କଥା କହୁଛନ୍ତି, କିଏ ତାହିଁରେ ଇନଭଲ୍ଭମେଣ୍ଟ ଥାଇପାରେ, କିଏ ତାଙ୍କ ପଛପଟେ ଥାଇପାରେ, କେଉଁ କେଉଁ ଲୋକ, କେତେ ଲୋକଙ୍କୁ ଆପଣ ତଦନ୍ତ ପରିସରକୁ ଆଣୁଛନ୍ତି, କାହାକୁ ସନ୍ଦେହ କରୁଛନ୍ତି? ଚେୟାରମ୍ୟାନ୍ ମୁଁ ଫାଷ୍ଟରେ କହିଲି, ଚେୟାରମ୍ୟାନ୍ଙ୍କୁ କହିଲି, ଚେୟାରମ୍ୟାନ୍ କହିଲେ ଭଲ ପାଇଛି, ନାଇଁ ଭଲ ପାଇନି। ମୁଁ ବାପା ମାଆ କହିକି ମୁଁ କହିଲି ଭିକ ମାଗୁଛି, ତମ ପାଦ ତଳେ ମୁଣ୍ଡିଆ ମାରୁଛି ବୋଲି କହିଲି, ତାଙ୍କୁ ବହୁତ ଗୁହାରି କଲି। ସେମାନେ ଯଦି ସାହାଯ୍ୟର ହାତ ବଢ଼ିଥାନ୍ତେ ଆଜି ପର୍ଯ୍ୟନ୍ତ ଲୁଚି ନହାନ୍ତା, ଆଉ ସେଇମାନେ ଯଦି ସାହାଯ୍ୟ କରିଥାନ୍ତେ ସେ କେଡ଼ବଡ଼ ରଜା ହେଲେ ମଧ୍ୟ ଲୁଚି ନଥାନ୍ତା, ସିଏ ତ ରାଜ୍ୟର ରଜା, ସିଏ ତ। ଆପଣ କେତେ ଲୋକଙ୍କୁ ପ୍ରଥମେ ସନ୍ଦେହ କରୁଥିଲେ? ମୁଁ ସନ୍ଦେହ କରୁଥିଲି ପାଞ୍ଚ ଜଣଙ୍କୁ। ଆଚ୍ଛା, ଚାରି ପାଞ୍ଚ ଜଣ ସେଠି ବସନ୍ତି, ସେଇ ଚାରି ପାଞ୍ଚ ଜଣଙ୍କୁ ମୁଁ ସନ୍ଦେହ କରେ। ସେଇ ପାଞ୍ଚ ଜଣଙ୍କୁ ଆପଣ ଚିହ୍ନିଥିଲେ, ଜାଣିଥିଲେ ଆଗରୁ? ନା, ଜାଣିନଥିଲେ। ସେଥିରୁ ଗୋଟେ ଲୋକ ସେ ବ୍ରାହ୍ମଣ ବୋଲିକି ମୁଁ ଜାଣିନଥିଲି, ସେ କୁଆଡ଼ୁ ଆସିକି ଭଡ଼ା ରହିଛି ବୋଲି ମୁଁ ଜାଣିଥିଲି, କାହିଁକି ନା ତା ଗାଁ ଅଲଗା ମୋ ଗାଁ ଅଲଗା। ଆପଣ ସେମାନଙ୍କୁ ବର୍ତ୍ତମାନ ସମୟରେ ମଧ୍ୟ ଆହୁରି ଜାଣିନାହାନ୍ତି? ଜାଣିନଥିଲି, ଏବେ ଏବେ ପୋଲିସ ଜାଣିବା ଦରକାର, ତଦନ୍ତ କରିବା ଦରକାର। ସେ ଝିଅ ମରିଲା ପରେ ମୁଁ ଜାଣିଲି ଯେ ସେଇ ଗାଁର ଲୋକ ଏମାନେ, ସେ ବ୍ରାହ୍ମଣ ଲୋକ ବୋଲିକି ମୁଁ ଜାଣିଲି। ଆଉ ସେମାନେ ଯେ ବସିଥିଲେ ତାଙ୍କ ପଛପଟେ ଯେ ରହୁଛନ୍ତି, ଯେମିତିକି ଆପଣ କହୁଥିଲେ ଯେ କିଏ ବଡ଼ବଡ଼ିଆ ଥାଇପାରେ, କିଏ ନେତା ଥାଇପାରେ, କିଏ ମନ୍ତ୍ରୀ ଥାଇପାରେ, ତାଙ୍କ ପଛପଟେ ନିର୍ଦ୍ଦିଷ୍ଟ କେଉଁ ନେତା କେଉଁ ମନ୍ତ୍ରୀ ଥିବେ ବୋଲି ଆପଣ ସନ୍ଦେହ କରୁଛନ୍ତି? ତାପରେ ତ ଝିଅ ମରିବାର ଚାରି ଦିନ ପାଞ୍ଚ ଦିନ ପରେ ମୁଁ ସୂର୍ଯ୍ୟ ପାତ୍ରଙ୍କୁ କହିଲି, ସୂର୍ଯ୍ୟ ପାତ୍ର କହିଲେ ଏସ୍ପି ପାଖକୁ ଯାଅ। ଆଚ୍ଛା, ହେଲେ ମୁଁ ତ ଦେଖିନି, ଜାଣିନି କେମିତି ଯିବି କ'ଣ। ଟିକେ ପ୍ରମୋଦିଙ୍କ ମାଆଙ୍କୁ ପଚାରିବେ ଯେ ସେ ଯେଉଁ ଚେୟାରମ୍ୟାନ୍ଙ୍କ କଥା କହୁଛନ୍ତି ତାଙ୍କ ନାଁ କ'ଣ, ଏବଂ ସେ ଯେଉଁ ମନ୍ତ୍ରୀଙ୍କ କଥା କହୁଛନ୍ତି ତାଙ୍କ ନାଁ କ'ଣ, ଆଉ ସବୁଠୁ ବଡ଼ ପ୍ରଶ୍ନ, ସେ ଯେଉଁ ପାଞ୍ଚ ଜଣଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି ପୋଲିସକୁ ସେ ଜଣାଇଛନ୍ତି କି? ପୋଲିସ ତାଙ୍କୁ ପଚରା ଉଚରା କରିଛି କି? ନା ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ ବି ସେ ଯେଉଁ ପାଞ୍ଚ ଜଣ ରହିଛନ୍ତି, ମନ୍ତ୍ରୀଙ୍କ କଥା ଆସୁଛି, ଚେୟାରମ୍ୟାନ୍ଙ୍କ କଥା ଆସୁଛି, ତାଙ୍କୁ ପୋଲିସ ସନ୍ଦେହ ଘରକୁ ନେଇଛି ନା ନାହିଁ, ତଦନ୍ତ କରିଛି ନା ନାହିଁ, ନା ପଚରା ଉଚରା ଏପର୍ଯ୍ୟନ୍ତ କରିଛି, ନା କେବଳ ଯେତେବେଳେ ପ୍ରମୋଦିନୀଙ୍କ ମା ଅଭିଯୋଗ ଆଣିଛନ୍ତି ପୋଲିସ ଶୁଣିକି ନ ଶୁଣିଲା ଭଳି ରହିଯାଇଛି?
ନିଶ୍ଚିତ ଭାବେ କମଳାକାନ୍ତ ପ୍ରତିକ୍ରିୟା ନେବା। ମା ପ୍ରଥମ ପ୍ରତିକ୍ରିୟା ଯେ ଆପଣ ଦେଉଛନ୍ତି ଯେ ଯେଉଁ ପାଞ୍ଚ ଜଣଙ୍କ ନାଁ ଆପଣ ପ୍ରଥମେ ପୋଲିସକୁ କହିଛନ୍ତି, ତାପରେ ଆପଣ ଯେତେବେଳେ ବ୍ଲକ ଚେୟାରମ୍ୟାନ ପାଖକୁ ଆସିଛନ୍ତି, ସେ ଚେୟାରମ୍ୟାନ ଯେମିତିକି ଆପଣଙ୍କୁ ପ୍ରତିଶ୍ରୁତି ଦେଲେ ସେଭଳି ଭାବରେ କାମ କିଛି କଲେନି। ଆପଣଙ୍କର ଯେଉଁ ଅଭିଯୋଗ ରହୁଛି ଚେୟାରମ୍ୟାନ, ସେଇ ଚେୟାରମ୍ୟାନଙ୍କ ନାମ କ'ଣ ରହିଛି, ଆଉ ଯେଉଁ ମନ୍ତ୍ରୀ ଯିଏ ବିଧାୟକ ବା ଯିଏ ନେତା ରହିଛନ୍ତି ତାଙ୍କ ପଛପଟେ କିଏ ରହିଛି ବୋଲି ବିଶେଷ କରି ଆପଣ ସନ୍ଦେହ କରୁଛନ୍ତି? ଚେୟାରମ୍ୟାନଙ୍କ ପାଖକୁ ମୁଁ ଯାଇନି, ଚେୟାରମ୍ୟାନ ନମ୍ବର ପାଇଲି, ଚେୟାରମ୍ୟାନ ପାଖକୁ କଲ୍ କରିଥିଲି। ଝିଅ ମରିବାର ଦୁଇ ଦିନ ଦିନ, ରବିବାର ଦିନ ଝିଅ ମଲା, ସୋମବାର ଦିନ ତାଙ୍କ ପାଖକୁ କଲ୍ କଲି। ବହୁତ ଆକଳ ବିକଳ ହେଇଗଲି, ତାଙ୍କୁ କହିଲି ଜୁହାର କରୁଛି, ମୁଁ ଭିକ ମାଗୁଛି, ତମ ପାଦ ତଳେ ପଣତରେ ଭିକ ମାଗୁଛି, ବାପା ମୋତେ ଟିକେ ଦୟାକର, ସାହାଯ୍ୟ କର। ସେମାନେ ସାହାଯ୍ୟର ହାତ ବଢ଼େଇଲେନି। ତାପରେ ସୂର୍ଯ୍ୟପାତ୍ରକୁ କହିଲି, ସୂର୍ଯ୍ୟପାତ୍ର ଖାଲି ଏସ୍ପି ପାଖକୁ ଯାଅ ବୋଲି କହିଦେଲେ, ଯିଏ ବି ପଚାରିଦେଲେ ଏସ୍ପି ଅଫିସ କହିଦେବ ବୋଲି କହିଲେ। ମୁଁ ଜାଣିନି କେଉଁଠି ଯିବି, କ'ଣ କରିବି, କିସ କରିକି କହିଲି ଗୁରୁ, ଆଉ ଏସ୍ପି କହିଲେ ଏସ୍ପି ଏନକ୍ୱାରି କରିବେ ବୋଲି କହିଲେ। ହେଲେ ମୁଁ ଜାଣିନି ବୋଲି କହିଲୁ, ଯିଏ ବି ପଚାରିଲେ କହିଦେବେ କହିଲେ। କହିଲୁ ମୁଁ ପଚାରି ପଚାରି ଆସିଲି, ଯୋଉ ନେତାମାନଙ୍କୁ ବା ଯୋଉମାନଙ୍କୁ ଆପଣ ଭରସା କଲେ ସେମାନେ କିଛି ମାତ୍ରାରେ ସାହାଯ୍ୟ କଲେନି? ନା, କିଛି ସାହାଯ୍ୟ କଲେନି, କିଛି ସହଯୋଗ ଦେଲେନି, କି ଆଜି ପର୍ଯ୍ୟନ୍ତକୁ କୌଣସି ଲୋକ, ମୋ ବାପା ବହୁତ ବଡ଼ ନେତା ଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ କିଏ ମୋ ପାଖ ତଡ଼ ଲାଗିନାହାନ୍ତି। ମୁଁ ଆଶା କରୁଛି ଯେ ଏମାନେ କି ମୋତେ ସାହାଯ୍ୟ କରିବାକୁ ଚାହୁଁନାହାନ୍ତି, କି ଏମାନେ ଚପେଇବାକୁ ଚାହୁଁଛନ୍ତି କେସ୍ଟାକୁ, ଏଇ ଦଳର ଲୋକ ହେଇଥିବେ। ଯଦି ଆଉ କେଉଁ ଦଳର ଲୋକ ହେଇଥାନ୍ତେ ଆଙ୍କେ ତ ଖୋଜିକି ବାହାର କରିଦେତେ, ଆଜି ପର୍ଯ୍ୟନ୍ତ ଲୁଚି ନଥାନ୍ତା। ଆଙ୍କ ଦଳର ଲୋକ ହେଇଥିବାରୁ ସେଇଥିପାଇଁ ଲୁଚାଇକି ରଖୁଛନ୍ତି, ମୋତେ ସାହାଯ୍ୟ କରୁନଥିକି, ସହଯୋଗ କରୁନଥିକି, କି ନିରୀହ ଗରିହ ମାଡ଼କୁ ହାତ ବଢ଼ାଉନାହାନ୍ତି ସାହାଯ୍ୟର। କମଳାକାନ୍ତ ସେମାନେ ସେ କହୁଛନ୍ତି ଯେମିତିକି ସେ ନିର୍ଦ୍ଦିଷ୍ଟ ଭାବରେ ହୁଏତ କିଛି କହିପାରୁନାହାନ୍ତି, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସେ ଯାହାକୁ ଯାହାକୁ କହିଛନ୍ତି ତାଙ୍କ ହାରି ଗୁହାରୀ ଜଣାଇଛନ୍ତି, କାହିଁକି ନା ସେମାନେ ହେଉଛନ୍ତି ଜନପ୍ରତିନିଧି, ଲୋକଙ୍କ ସମସ୍ୟା ରହୁଛନ୍ତି, କିନ୍ତୁ ସେମାନେ ପରବର୍ତ୍ତୀ ସମୟରେ ସାହାଯ୍ୟ କରୁନାହାନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏହି ମୁଦ୍ଦାକୁ, ଏହି ସମସ୍ୟାକୁ ନେଇକି ବିଜେପି ମଧ୍ୟ ବାରମ୍ବାର ଅଭିଯୋଗ ଜଣାଇଛି, ରାଜରାସ୍ତାରେ ଠିଆ ହୋଇଛି, ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ମୁଁ ଆପଣଙ୍କ ପ୍ରତିକ୍ରିୟା ନେବି, ଆପଣ ମଧ୍ୟ ବିଭିନ୍ନ ଦାବିରେ ମଧ୍ୟ ସାମିଲ ହୋଇଥିଲେ ପୂର୍ବରୁ, କ'ଣ କେମିତି ଆଭିମୁଖ୍ୟ ଦେଖୁଛନ୍ତି, ତଦନ୍ତ ପରିସରକୁ କେଉଁମାନେ ଆସିବା ଦରକାର ରହିଛି? ଏବେ ସାରା ଓଡ଼ିଶାର ଯେତେବେଳେ ଭାରତୀୟ ଜନତା ପାର୍ଟି ପରୀର କେସ୍କୁ ଦେଇକି ଆଜି ରାଷ୍ଟ୍ରୀୟ ନେତା ଆସୁଛନ୍ତି, ତା ପାଇଁ ଆଜି ରାଜରାସ୍ତାକୁ ଆନ୍ଦୋଳନ କରିବା ପାଇଁ ପାର୍ଟି ଯେତେବେଳେ ଡିସ୍କସନ୍ କରିଛି, ଏଇ ପରୀର ଗଞ୍ଜାମକୁ ଯେତେବେଳେ ଆସିବ, ଏ ପ୍ରମୋଦିନର କଥା ଯେତେବେଳେ ଭାରତୀୟ ଜନତା ପାର୍ଟି ଲୋକଙ୍କ ପାଖକୁ ଯିବ, ସେହି ପରିବେଶରେ ଆମର DIG SP କାଇ ଧର୍ମକୁ ଆଖିଠାର ହିସାବରେ କାଲି ଗୋଟେ ପରିଦର୍ଶନ କରି ଲୋକଙ୍କୁ ଖାଲି ସାନ୍ତ୍ୱନା ଦେବା ପାଇଁ ଯେ ଆମେ ଅଛୁ ବୋଲି ଗୋଟେ ଦେଖାଇବା ପାଇଁ, କାଲି ଯେତେବେଳେ 8 ମାସ ପୂର୍ବରୁ ଏ ପରିସ୍ଥିତିରେ ତାଙ୍କେ ଯାଇଛନ୍ତି, କିନ୍ତୁ ଏହା କିଛି ଲୋକ ଦେଖାଣିଆ ଏକା ଧର୍ମକୁ ଆଖିଟାର ମଧ୍ୟ ଲୋକଙ୍କର ଯେଉଁ ତାଙ୍କ ମା କହୁଥିଲେ ଯେ 7 ମାସ ହେଲାଣି ଆମେ BJP ତରଫରୁ ଗତ 3 ମାସ ତଳେ ଯେତେବେଳେ ଥାନା ଘେରାଉ କଲୁ, ସେଇଦିନଠୁ ସେ ଥାନା ଅଧିକାରୀ ତାର କେସ୍ର କିଛି ପ୍ରାସଙ୍ଗିକତାକୁ ନେଲେ SP DIG ପାଖକୁ ସେ 12 ଦାବି କ'ଣ ରହିବ ଆପଣଙ୍କର? ଆମେ ଦାବି କରୁଛୁ ଯେ ଏହି ପରିପ୍ରେକ୍ଷୀରେ ମା ଯେଉଁ ପ୍ରକାର କହୁଛି 5 ଜଣ ଆଉ ଲୋକାଲ ବିଧାୟକ ଚେୟାରମ୍ୟାନ୍ଙ୍କୁ ସେହି ଭିତରେ ଅନ୍ତର୍ଭୁକ୍ତ କରି ଆଇନକୁ ତା ବାଟରେ ଯିବାର ରାସ୍ତାକୁ ଚେୟାରମ୍ୟାନଙ୍କ ନାଁ କ'ଣ ରହିଛି ଏବଂ ବିଧାୟକ ଏବଂ ସେ ଯେଉଁ ମନ୍ତ୍ରୀଙ୍କ କଥା ବି କହୁଛନ୍ତି, ତା ଛଡ଼ା କିଛି ସମୟ ପୂର୍ବରୁ ପ୍ରମୋଦିନୀଙ୍କ ମା କହିଲେ, ବାଚସ୍ପତି ଯେଉଁ ରହିଛନ୍ତି ସୂର୍ଯ୍ୟନାରାୟଣ ପାତ୍ର ତାଙ୍କ ନାଁ ମଧ୍ୟ କହିଲେ ଯେ ସେ ତାଙ୍କ ପାଖକୁ ମଧ୍ୟ ଯାଇଥିଲେ, ତଥାପି ମଧ୍ୟ ତାଙ୍କ ତଦନ୍ତ ଆଗକୁ ଯାଇପାରୁନି। ତେବେ ଆପଣ ପ୍ରତିକ୍ରିୟା ନିଅନ୍ତୁ ଯେ ସେ ଯେଉଁ ଚେୟାରମ୍ୟାନ ତାଙ୍କ ନାଁ କ'ଣ ଏବଂ ସେ ଯେଉଁ ମନ୍ତ୍ରୀଙ୍କ କଥା କହୁଛନ୍ତି, ବିଧାୟକଙ୍କ ନାଁ କଥା କହୁଛନ୍ତି, ତା'ପରେ ଟିକେ ପ୍ରତିକ୍ରିୟା ନିଅନ୍ତୁ। ନିଶ୍ଚିତ ଭାବେ କମଳାକାନ୍ତ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ ଯେତେବେଳେ ଆପଣ ମାଆଙ୍କ ସହିତ ମଧ୍ୟ ରହିଛନ୍ତି ଗ୍ରାଉଣ୍ଡ ଜିରୋରୁ, ମା ଯେମିତିକି ଚେୟାରମ୍ୟାନଙ୍କ ନାଁ କହୁଛନ୍ତି, ଯେ ସେ ଚେୟାରମ୍ୟାନଙ୍କର ନାଁ କ'ଣ ରହିଛି, କେଉଁ ଚେୟାରମ୍ୟାନ ନିକଟକୁ ଯାଇଥିଲେ, ସେ ଅଭିଯୋଗ ପ୍ରଥମେ ଜଣାଇଥିଲେ, ତା'ପରେ କେଉଁ ମନ୍ତ୍ରୀ ତାଙ୍କ ପଛପଟରେ ରହିଥିଲେ, କେଉଁ ମନ୍ତ୍ରୀଙ୍କୁ ମଧ୍ୟ ସେ ସାହାଯ୍ୟ ଲୋଡ଼ିଥିଲେ, କେଉଁ ବିଧାୟକକୁ ସାହାଯ୍ୟ ଲୋଡ଼ିଥିଲେ, ଆପଣ ସଠିକ୍ ଭାବେ ପୁରା ପ୍ରାଞ୍ଜଳ ଭାବେ ଆମକୁ କହିବେ। ଦେଖନ୍ତୁ, ପ୍ରଥମ କଥା ହେଲା ତାଙ୍କର ମା ଯେଉଁ ପ୍ରଥମେ ଚେୟାରମ୍ୟାନଙ୍କୁ, ଯେଉଁ ଦିଗପହଣ୍ଡି ବ୍ଲକର ଯିଏ ଚେୟାରମ୍ୟାନ ଅଛନ୍ତି, ତାଙ୍କ ନାଁ କ'ଣ? ବିପିନ ଚନ୍ଦ୍ର ପ୍ରଧାନ, ଯେଉଁ ବହୁତ ବର୍ଷ ହେଲା ସେଇ ଶାସକ ଦଳ BJD ଦଳର ସେ ଚେୟାରମ୍ୟାନ ଅଛନ୍ତି, ତାଙ୍କୁ ସିଏ ଅନୁରୋଧ କରିଥିଲେ ଯେ ମୋର ଝିଅକୁ ନ୍ୟାୟ ଦେବା ପାଇଁ ଆପଣ ସହଯୋଗ କରନ୍ତୁ, ସାହାଯ୍ୟର ଭିକ୍ଷା ମାଗିଥିଲେ, କିନ୍ତୁ ସିଏ ସାହାଯ୍ୟ କରିନଥିଲେ। ତାପରେ ସିଏ ସେଠିକାର ବିଧାୟକ ତଥା ବର୍ତ୍ତମାନର ବିଧାନସଭାର ମାନ୍ୟବର ବାଚସ୍ପତିଙ୍କୁ ଅନୁରୋଧ କରିଥିଲେ ଯେ ଆପଣ ସାହାଯ୍ୟ କରନ୍ତୁ ବୋଲି, ପୁରା କଥା ହେଇଥିଲେ ଫୋନ୍ରେ, ସିଏ ପୁରା କଥା ହେଇଥିଲେ, କିନ୍ତୁ କଥା ହେଲା ପରେ ସିଏ ଦେଖାଇଥିଲେ ଯାଅ ଏସ୍ପି ଅଫିସକୁ ଯାଅ, କମ୍ପ୍ଲେନ୍ ଦିଅ, ଆଉ ପଚାରି ଦିଅ, କେଉଁ ଲୋକକୁ ଗୋଟେ ପଚାରି ଦିଅ, ଏସ୍ପି ଅଫିସକୁ ଯାଅ, କମ୍ପ୍ଲେନ୍ ଦିଅ ବୋଲି ଏତିକି କହିଥିଲେ। କିନ୍ତୁ ସିଏ ଯାହାକୁ ଅଭିଯୋଗ ତାଙ୍କ ମା କରୁଛନ୍ତି, ଯେଉଁ 5 ଜଣଙ୍କୁ ଅଭିଯୋଗ
ଅଭିଯୋଗରେ ନାଁ ଲେଖିରି ଦେଇଛନ୍ତି ଆଇଆଇସିଙ୍କୁ, ସେଇ ଅଭିଯୋଗ ଭିତରେ ପ୍ରଥମ ଅଭିଯୋଗ ଯାହାକୁ ଦେଇଛନ୍ତି, ଯାହାର ପ୍ରଥମ ଆକ୍ୟୁଜ୍ରୁ ଯିଏ ହେଉଛି, ସେଇ ପରିବାର, ସେଇ ଲୋକ ମାନ୍ୟବର ସ୍ଥାନୀୟ ବିଧାୟକଙ୍କ ସହିତ ସମ୍ପୃକ୍ତି ଅଛି। ତ ଏଠି କ୍ୱେଶ୍ଚିନ୍ ଉଠୁଛି, ଯେହେତୁ ସିଏ ସମ୍ପୃକ୍ତି ଅଛି ଏବଂ ତାଙ୍କ ମାଆକୁ ସାହାଯ୍ୟ କରୁନାହାନ୍ତି ସ୍ଥାନୀୟ ବିଧାୟକ, ତ ନିଶ୍ଚିତ ଭାବରେ ଏଠି କ୍ୱେଶ୍ଚିନ୍ ଉଠୁଛି ଯେ ପୋଲିସକୁ ଉପରେ ଦବାବ ମାନ୍ୟବର ବିଧାୟକଙ୍କର ଅଛି ଏବଂ ସେମାନଙ୍କୁ ଘଣ୍ଟ ଘୋଡ଼ା ଯାଉଛି। ଆଉ ସେମାନଙ୍କୁ ପଲିଗ୍ରାଫ ଟେଷ୍ଟ ହେଲା, ଆମେ ନେଇଗଲୁ, ଛାଡ଼ିଦେଲୁ, ସେମାନେ ସମ୍ପୃକ୍ତି ନାହାନ୍ତି, ତାଙ୍କ ମାଆଙ୍କୁ ବାରମ୍ବାର ଆଇଆଇସି କହୁଛନ୍ତି। ତ ଏଠି ଯେହେତୁ ସ୍ଥାନୀୟ ବିଧାୟକଙ୍କର ଉଠୁଛି ଏବଂ ଚେୟାରମ୍ୟାନଙ୍କର ଉଠୁଛି, ତେଣୁ ରାଜ୍ୟ ସରକାର ଏହି ମ୍ୟାଟରକୁ, ଯେହେତୁ କ୍ରାଇମବ୍ରାଞ୍ଚ ଉପରେ ବି ଭରସା ନାହିଁ, କାହିଁକି ସ୍ଥାନୀୟ ବିଧାୟକ ବହୁତ ପାୱାରଫୁଲ ସାମ୍ବିଧାନିକ ପୋଷ୍ଟରେ ବସିଛନ୍ତି, ସେଥିପାଇଁ କ୍ରାଇମବ୍ରାଞ୍ଚ ଉପରେ ତାଙ୍କ ମାଆଙ୍କର ଭରସା ନାହିଁ, ତ ସିବିଆଇକି ଦିଆଯାଉ ବୋଲି ଯେଉଁ ତାଙ୍କ ମାଆ ଡିମାଣ୍ଡ କରୁଥିଲେ, ତ ରାଜ୍ୟ ସରକାରଙ୍କୁ ମୁଁ ଅନୁରୋଧ କରୁଛି ଆପଣମାନଙ୍କ ମାଧ୍ୟମରେ, ଏ ମ୍ୟାଟରକୁ ସିବିଆଇକୁ ଦେଲେ ଅସୁବିଧା କେଉଁଠି ରହିଲା? ତଦନ୍ତ ହେବ, ଯିଏ ଦୋଷୀ ସିଏ ଜେଲକୁ ଯିବ, ଏଥିରେ ଅସୁବିଧା କେଉଁଠି ରହିଲା? ତେଣୁ ରାଜ୍ୟ ସରକାର, ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଗୃହ ବିଭାଗର ଯେହେତୁ ମନ୍ତ୍ରୀ ବି ଅଛନ୍ତି ମୁଖ୍ୟମନ୍ତ୍ରୀ, ଏହି ମ୍ୟାଟରକୁ ସିବିଆଇକୁ ଦେବାକୁ ଆମେ ଡିମାଣ୍ଡ କରୁଛୁ। କମଳାକାନ୍ତ ନିଶ୍ଚିତ ଭାବେ ଶୁଣୁଥିଲେ ଯେମିତିକି ପ୍ରତ୍ୟେକଟି ପରି, କାରଣ ଏଠି ବି ସମାନ ଶାସକ ଦଳର ଯେଉଁ ବିଧାୟକ ରହିଛନ୍ତି ତାଙ୍କ, ତାପରେ ବାଚସ୍ପତିଙ୍କ କଥା ଆସୁଛି, ଆଉ ଚେୟାରମ୍ୟାନ ସିଏ ବି ଯାହାଙ୍କ ନାଁ କହୁଥିଲେ ବିପିନ ଚନ୍ଦ୍ର, ସେ ମଧ୍ୟ ଶାସକ ଦଳର କୁହାଯାଉଛି, ଏବଂ ଅଭିଯୋଗ ଆସୁଛି ଯେ ପ୍ରମୋଦିନୀଙ୍କ ମାଆ ଯେଉଁ ପାଞ୍ଚ ଜଣଙ୍କ ନାଁ ଲେଖିଥିଲେ ତାଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ପୋଲିସ ତଦନ୍ତ ପରିସରଭୁକ୍ତ କରିନି। ଆଉ ସବୁଠୁ ବଡ଼ କଥା, ଯାହା ସାତ ମାସ ଧରି ଘଟଣାକୁ ଚାପିବା ପାଇଁ ଚେଷ୍ଟା କରାଯାଉଥିଲା, କାରଣ ଏଥିରେ ଶାସକ ଦଳ ବିଜେଡ଼ିର ହାତ ରହୁଛି, ସେହାର ଅଭିଯୋଗ ଆସୁଛି। ପ୍ରମୋଦିନୀଙ୍କ ମାଆ ଯାହା କହୁଛନ୍ତି, ବର୍ତ୍ତମାନ ବି ପ୍ରତିକ୍ରିୟା ଆମେ ନେଉଥିଲେ ଯେ ଏଥିରେ ଯେହେତୁ ଶାସକ ଦଳର ଲିଙ୍କ କଥା ସାମ୍ନାକୁ ଆସୁଛି, ସେଇଥିପାଇଁ ଗତ ସାତ ମାସ ଧରି ଏ ଯେଉଁ ଗରିବ ପ୍ରମୋଦିନୀ ତାଙ୍କ ପରିବାରକୁ ନ୍ୟାୟ ମିଳିବାରେ ବିଳମ୍ବ କରାଯାଉଛି, ତଦନ୍ତକୁ ବାଟବଣା କରିବା ପାଇଁ ଚେଷ୍ଟା କରାଯାଉଛି। ପ୍ରଥମେ କହିଲେ ରୋଗରେ ମୃତ୍ୟୁ ହୋଇଛି, ବ୍ୟବହାର ଖରାପ କଲେ, ଯେତେବେଳେ ଦେଖା କରିବା ପାଇଁ ଚାହିଁଲେ ସେତେବେଳେ ମଧ୍ୟ ପ୍ରମୋଦିନୀଙ୍କ ମାଆଙ୍କୁ ଦେଖା କଲେନି ଏସ୍ପି। ତାପରେ ବି ଯଦି ଲମ୍ବା ଲିଷ୍ଟ ଆମେ ଗଣିବା, ତେବେ ଯଦି ଆମେ ଯାହା ତଥ୍ୟ ରହିଛି, ଏସ୍ପି ଡିଜି ସମସ୍ତଙ୍କ ପାଖକୁ ଯାଇଛନ୍ତି, କିନ୍ତୁ କେଉଁଠି ବି ତାଙ୍କୁ ନ୍ୟାୟ ମିଳିନି। ତେବେ ଆଶା କରିବା ଯେ ଏଇ ଯେଉଁ କିଛି ଦିନ ତଳେ ଯେତେବେଳେ ପାଦ ପଡ଼ିଛି ପୋଲିସର, ଆଗକୁ ଏଇ ଯେଉଁ ପ୍ରମୋଦିନୀ ରହିଛନ୍ତି, ତାଙ୍କ କିଏ ତାଙ୍କୁ କିଏ ହତ୍ୟା କରିଛି, ଏବଂ ପ୍ରମୋଦିନୀଙ୍କ ମାଆ ଯେଉଁ ନ୍ୟାୟ ପାଇଁ କହୁଛନ୍ତି, ଯେଉଁ ପାଞ୍ଚ ଜଣଙ୍କ ନାଁ ଅଭିଯୋଗ ଆଣୁଛନ୍ତି, ଶାସକ ଦଳ ଚେୟାରମ୍ୟାନ ବିଧାୟକଙ୍କ ସମ୍ପୃକ୍ତି କଥା ମଧ୍ୟ ଆସୁଛି, ଆଗକୁ ପୋଲିସ ଚାପରେ ନ ରହି ଏସବୁ ଦିଗ ପ୍ରତି ତଦନ୍ତ କରିବ ଏବଂ ପ୍ରମୋଦିନୀଙ୍କୁ ଖୁବ୍ ଶୀଘ୍ର ନ୍ୟାୟ ମିଳିବ। ବ୍ରହ୍ମପୁର ଆମ ସହିତ ଯୋଡ଼ିଥିଲେ ଆମ ପ୍ରତିନିଧି ଅର୍ଗସ ପ୍ରତିନିଧି ଯୋଡ଼ିଥିଲେ, ପୀତାମ୍ବର ରହିଥିଲେ। ତେବେ ବର୍ତ୍ତମାନ ପାଇଁ ଅର୍ଗସ ବିବ୍ରେକିଂରେ ସମୟ ସରିଛି, ନମସ୍କାର।